चलून कुरकुरे जहा करे सबू स्केल रे चुपचाप से फिर हो उठाए पता हो गई है तो सागर में करो ये भी स्केल पड़ी सारी ये काफर में स्केल दी बात हाँ बात चलो तुम घर में जाओ सुनो मैडम ऐसा क्या हो हमारे बंदे को सुबह शादी हो चुप करो ମୁଁ ତମକୁ କହିଥିଲି ନା ଘରୁ ପାଦ କାଢିବନି ପାଦ କାଢିଲେ ପଥର ପଡିବ ମୋ ଘର ଏରୁଣ୍ଡି ବଦଳରେ ଏତେ ବାଟ ଆସିବା ପାଇଁ ତମେ ସାହସ କେମିତି କର ଭଲରେ କହୁଛି ପଳେଇଛ ଭଲରେ କହୁଛି ପଳେଇ ଯାଉଛ ଆଉ ତା ନହେଲେ ଥରେ ମୋ ମୁଣ୍ଡକୁ ପୋକ ଚଢିଗଲା ତେଣିକି ବଞ୍ଚାଇଲେ ବଚାଅ ମାରିଲେ ମାରିବ ବରଂ ମୁଁ ତ ହାତ ଅନୁରୋଧ କରି କହୁଛି ଯେତେ ସେ କରୁଛ ତମେ ଏଠି ଚାଲିଯାଅ ତମେ ତମେ ଯିବନି ନା ମୁଁ ଯିବିନି ହଉ ଠିକ ଅଛି ମୋହନ ୟେସ୍ ସାର୍ ଏ ମାଇକିନା ଧରିଲେ କିଛି କାମ କରିବନି କୌଣସି କାମ ଏ ମାଇକିନା ମତେ କରେଇଦେବନି ମୁଁ କୁସୁମକୁ ବଳାତ୍କାର କରିଛି ବୋଲି ବଇସି ଜାଣି ସାରିଲାଣି ମୋ ସ୍ତ୍ରୀ ଜାଣି ସାରିଲାଣି ପ୍ରମାଣ ମିଳିଗଲାଣି ତେଣୁ ମତେ ତ ପୁଣି ପ୍ରମାଣଟା ହଟେଇବାକୁ ପଡିବ ନା ନାହିଁ ଆରେ କଥାରେ ପରା ଅଛି ନିଜକୁ ପଡିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ ବେଶୀ କିଛି ପ୍ରମାଣ ଦରକାର ନାହିଁ ମତେ ଖାଲି ଗୋଟେ ଫଟୋ ଦରକାର ବଇଁଶୀ ଆଉ କୁସୁମର ଗୋଟେ ମିଳିତ ଫଟୋ ସେତିକିରେ ମୁଁ ଏମିତି ହଇରାଣ କରିବି ସବୁ ପ୍ରମାଣ ମୋ ମୁଣ୍ଡରୁ ହଟିଯିବ ତେଣୁ ମୋ ସ୍ତ୍ରୀ ଥିବା ପର୍ଯ୍ୟନ୍ତ ଏ ବଇଁଶୀ ତା ଭଉଣୀ କୁସୁମକୁ କୁଣ୍ଢେଇବନି ତେଣୁ ତମେ ଗୋଟେ କାମ କର ମୋ ଆଖି ଆଗରେ ମୋ ସ୍ତ୍ରୀ କି ତମେ କୁଣ୍ଢେଇ ସାର୍ ମୁଁ ମାନେ କେତେ ମାନେ ହଉଛ ପବନ 15 ବର୍ଷ ହେଲା ଗୋଟେ କାଳି ମାଇକିନା ପାଖରେ ଦାନ୍ତ ନିକୁଟିକି ପଡିଛ ଲଜ୍ଜା ନାହିଁ ଗୋଟେ ଗୋରିର ଶୋଷଣ ମିଳୁଛି ଟିକେ ଦଉନା ଆରେ ଗୋରି ଖାଲି ସେମିତି ହେଲେ ହବ ମଜା ନେଲେ ହବ ନା